दुर्दशा दुर्दिन कहीं प्रसंग दर्शक बंधु आम आणुचु आज आसी मंत्री विश्वेश्वर टुडु तेब विश्वेश्वर टुडु को सीधा सड़क भेटी पूर्वतन विधायक अलेख जेना एवं निज अंचल समस्या को उत्थापन करे आम सहित अलेख बाबू जोड़ी होती स्वागत करी अलेख बाबू स्वागत करी जिते राजनगर निर्वाचन मंडली जिलार भातहां कह तेब सेठिकार चाषी मान समस्या कौन रही चाषी मान समस्या तो अनेक किंतु सबुठ मुख्य समस्या हूँ केवल राजनगर निर्वाचन मंडली दुईट ब्लक राजनगर एवं पट्टामुंडी तांगे महाकालपड़ा ब्लक ये तीनोटी ब्लक रिजेनरेटिंग वाटर सिस्टम मालीबसा बेणाकंदा जो क्रिक पुनर्निर्माण करने आज दाबी करसु ये जो तीनोटी ब्लक 23 गोटी पंचायत 60 हजार कृषक भात हाँ धूली पड़ी कौन पाई पड़ी ना जो बोईतालु पाट समेत जो पाटर संलग्न अच्छी मालीबसा बेणाकंदा लुणा नई सहित सिठी जो 2006 जो स्विज निर्माण होता भाटिणा स्विज से इनाग्रेसन 10 दिन पूर्व से स्विजटा गली पड़ी नष्ट तेणु ये जो बोईतालु पाट अन्यान्य पाट सहित जो संपर्क रखिकी 23टा पंचायत लोकंर भात हाँ संपूर्ण भाव नष्ट जहाँफल 60 हजार कृषक पिला माने आज दादन खटियापाई जाऊँच आम से परिप्रेक्षी ये पाटर रिजेनरेटिंग वाटर सिस्टम लुणा पा खरा दिन ब्रेक हे स्विज्रे बर्षा दिन से स्विज टेका हेले पा निष्कासन हे पा निष्कासन एवं गोबरीर मीठा पा मालीबसा देकर ये क्रिक प्रवाहित हेले सेठी कृषक मैंने सबुदिनिया बर्षक 12 मास फसल करें आउ दादन खटिया को जीवे ये एक मौलिक समस्या आम अंचल कृषक मानकर तेणु यही दाबी को नहीं भाटणा स्विज जो गली पड़ी 2006 तार पुनर्निर्माण हेले ये तीनोटी ब्लक 23टी पंचायत 60 हजार कृषक उपकार पाइबे यही कथा को नहीं आम केन्द्र जल संपद मंत्री श्रीजुक्त विश्वेश्वर टुडु को से दाबीपत्र देचु 60 हजार जो रही चाषी मान समस्या उद्वेगजनक हो पड़ा बेले पूर्वतन विधायक अलेख जेना वर्तमान कहवा विश्वेश्वर टुडु मंत्री को दाबीपत्र किभली भाव स्थायी समाधान हो पार कहीं जो जल निष्कासन हो पारुनी अनेक समय मरुड़ी होपाई चाषी दुर्दिन तेज आम सहित जिला कृषक सभापति जोड़ी होती आज्ञा केमती देखुं रंजित बाबू आपक अंचल बुलूं देखुं आज मंत्री भेटिले कौन कौन आलोचना कराला आज्ञा यहाँ खाली आपणकर राजनगर समस्या नुह यहाँ पाटकुरा केन्द्रापड़ा एवं आपणकर आली कनिका अंचल जल निष्कासन और जलसेचन समस्या मंत्री पूर्व आसते आम गहगा पाट गोटे स्विज अच्छी देखेलु तार डीपीआर पड़ी बोली आम शुणा पाच एवं निकटे आम पूर्वतन विधायक अलेख भाई देखा बेणाकंडा और जहाँ राजनगर आपणकर महाकालपड़ार समस्या अच्छी केन्द्रापड़ार बड़ समस्या जोटा आम कौ मंत्री जंत्री समस्त आसी रोच सर्किट हाउस से ताक हूँ दलपूर्ण एवं महाकालपड़ा किसी दिन तले आम गोटे दाबी देलु से जलशून्य दलपूर्ण नाल ये कथा ओडिशा सरकार कौन जलसेचन विभाग रे ध्यान देना ना जल निष्कासन एवं मुख्यमंत्री निजे नवीन बाबू जलसेचन विभाग मंत्री थे कौन गोटे जगार जलसेचन कार्यक्रम होना मिछरे डीपीआर बनवा और पीसी खाइबा कम जिते करेंगे से 60-70% कंट्राक्टर ठूँ पीसी नवा व्यवस्था जलसेचन को आक्टिव करें ब्रिज इनाग्रेसन 15 दिन पर ब्रिजटा गली पड़े यहीटा बोधे दुनिया प्रथम ब्रिज जे प्रथम गली पड़ी एमकर मुख्यमंत्री कहते मुझे स्वच्छ शासन नौचे यहाँ पूरा डिंडीम बाड़ी चाषी मान हित किसी ना चाषी केन्द्रापड़ा मंत्रीपड़े गणा होता बेले 40% युवक जाइंट गुजरात आउ कर्णाटक कम करने कृषि को उद्योग भाव में कौन प्रकार व्यवस्था कराएनि ये कृषिपाई मंडीर जो व्यवस्था कराई से मंडीर हरमचाल व्यवस्था आज्ञा ये आज्ञा कोल्ड स्टोर ना जो गोटे कोल्ड स्टोर था आत्मसात कर खाईदे गर्दपुर कोल्ड स्टोर आज्ञा अधा ही पड़ी तुम पीसी खाईदे तेणु यही कथ को जी उठा जाए जलसेचन व्यवस्था हो मंडीर व्यवस्था हो आपण शीतलीकरण व्यवस्था हो मार्केट को बड़ भाव एक्सपोर्ट करार व्यवस्था हो कौन सी व्यवस्था ये ना सबुति मुख्यमंत्री फेल होती मुख्यतः जलसेचना विभाग थी फेल होती आज आम जेहेतु आम केन्द्र जलसेचन मंत्री आसी आम दाबी देचु से केन्द्र को जनइबे और आश्वासना देते कलभट अच्छी सबुर
ପୁନରୁଦ୍ଧାନ ହେବ ଏବଂ ଜଳସେଚନ ଲୁଣା ପାଣିକୁ ଅଟକାଇବା ଏବଂ ମିଠା ପାଣିକୁ ଜଳସେଚନରେ ବିଲକୁ ଦେବାର ବ୍ୟବସ୍ଥା ସେ ତୁରନ୍ତ କରିବ ବୋଲି ଆମ ଚାଷୀ ଭାଇମାନଙ୍କୁ ଆଜି ଆଶ୍ୱାସନ କରିଛନ୍ତି। ଆଉ ମୋର ବିଶ୍ୱାସ ଅଛି ନରେନ୍ଦ୍ର ମୋଦିଙ୍କ ସରକାରରେ ସବକା ସାଥ ସବକା ବିକାଶର ଯେଉଁ ସ୍ଲୋଗାନ ଅଛି ତାହା ନିଶ୍ଚିନ୍ତ ଚାଷୀମାନଙ୍କୁ କେନ୍ଦ୍ରାପଡ଼ାକୁ ଆଗକୁ ନେବ। ତେବେ କଥାରେ ଅଛି ଚାଷୀ ଆସିଲେ ଦୁନିଆ ଆସେ, ତେବେ ବାସ୍ତବ କ୍ଷେତ୍ର ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହାହେଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କର ସମସ୍ୟା ଉଦ୍ବେଗଜନକ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ରଶ୍ମି ବାବୁ ଯୋଡ଼ି ହେଉଛନ୍ତି। ରଶ୍ମି ବାବୁ ଆପଣ ଜଣେ ଯୁବକ, କେମିତି ଦେଖୁଛନ୍ତି ଲିଫ୍ଟ ପଏଣ୍ଟ ଯେଉଁ ସମସ୍ୟା ରହିଛି? ଜଳସମ୍ପଦ ମନ୍ତ୍ରୀ ଆସିଛନ୍ତି ବିଶ୍ୱେଶ୍ୱର ଟୁଡ଼ୁ, ଆପଣଙ୍କ ଜିଲ୍ଲାରେ ମଧ୍ୟ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କାହିଁକି ଅପାରଗତା ସାଜୁଛନ୍ତି? ଆପଣ ଲିଫ୍ଟ ସିଷ୍ଟମ୍ କଥା ପଚାରିଲେ, ମୁଁ ଆଳି ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରେ। ଆଳି ନିର୍ବାଚନ ମଣ୍ଡଳୀର ଏକ ଗୋଟେ ଏରିଆ ଅଛି ଆମର ଧୋଇଆ, ଯାହା କୁହନ୍ତି ଆଳିଭେଡ଼ା। ଆମେ ଯେ ଛୋଟ ଛୁଆ ହେଇଥିଲୁ ସେଠିକାର ଆମେ ଦେଖୁଥିଲୁ, ସେଠି ମାନେ ଚାଷ ସମୟରେ ସେ ଏରିଆଟା ପୁରା ସମ୍ପୂର୍ଣ୍ଣ ମାନେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଥିଲା। ଆଜି ଡେଟ୍ରେ ସେଠି ଜଳସେଚନ ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଓଡ଼ିଶା ଶାସକ ଦଳ ଅଛନ୍ତି, ସେମାନେ ଚାଷ ପାଇଁ କୌଣସି ତାଙ୍କର କିଛି ଆଗ୍ରହ ନାହିଁ। ଚାଷୀ ମଲେ ଗଲେ ତାଙ୍କର କୌଣସି ଇଏ ନାହିଁ, ସେଗୁଡ଼ା ପ୍ରହସନ ଦେଖୁଛନ୍ତି। ଆମେ ଚାଷ ପାଇଁ ଏହା ଆମେ କାଳିଆ ଯୋଜନା ବାହାର କରୁଛୁ, ବଳିଆ ଯୋଜନା ବାହାର କରୁଛୁ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଯେଉଁ ଚାଷୀ କେଉଁଥିରେ ଖୁସି ହେବ ଯେ ଚାଷକୁ ତା ଜମିକୁ ପ୍ରପର ପ୍ରକାର ଜଳ ଯୋଗାଣ କରାଯିବ ଆଉ ସେ ଚାଷ ଜମି ଜଳ କେମିତି ନିଷ୍କାସନ କରାଯିବ, ସେ ପ୍ରତି ଆମ ରାଜ୍ୟ ସରକାର କୌଣସି ମାନେ ପଦକ୍ଷେପ ନାହିଁ, କୌଣସି ଚିନ୍ତା ନାହିଁ। ଆଉ ଏବେ ଆପଣ ପଚାରିଲେ ଲିଫ୍ଟ ଇରିଗେସନ, ଏମିତି କୌଣସି ଏରିଆ ନାହିଁ ଯେଉଁଠି ଲିଫ୍ଟ ଇରିଗେସନ କାମ କରୁଛି। ମୁଁ ଆମ ଆମ ବାଟିପାରା ପଞ୍ଚାୟତ କଥା କହୁଛି, ଆମ ପଞ୍ଚାୟତରେ ଆମ ଧୋଇଆରେ ଆମେ ଚାଷ ଛୋଟବେଳେ ଦେଖୁଥିଲୁ, ଗାଁରେ ବାପାମାନେ ଚାଷ କରୁଥିଲେ, ଲିଫ୍ଟ ଇରିଗେସନ ଥିଲା, ସେଠି ଚାରିଟା ପାଞ୍ଚଟି ପଏଣ୍ଟ ଥିଲା। ଆଜି ଡେଟ୍ରେ ସେ କୌଣସି ପଏଣ୍ଟ ବୋଲି ଜାଣିଛି, ନାଁକୁ ମାତ୍ର ଅଛି, ସେଠି ମେସିନ୍ ପତ୍ର କିଛି ନାହିଁ, ଲିଫ୍ଟ ଇରିଗେସନ ନାମକୁ ମାତ୍ର, କିନ୍ତୁ ସେଥିରେ କୌଣସି ଲିଫ୍ଟ ଇରିଗେସନ ମାନେ ସୁବିଧା ନାହିଁ। ଏଭଳି ବହୁତ ଅଞ୍ଚଳ ଅଛି ଆମ ଆଳିଆ ନିର୍ବାଚନ ମଣ୍ଡଳୀରେ। ଆପଣ ବର୍ତ୍ତମାନ ଆମର ପୂର୍ବତନ ବିଧାୟକ ଅଲେଖ ଭାଇ ବି କହିଲେ ରାଜନଗର ବିଷୟରେ, ରଞ୍ଜିତ ଭାଇ ବି କହିଲେ ସମସ୍ତ ଏରିଆ ବିଷୟରେ। ଆମର ଆକ୍ଚୁଆଲି ଓଡ଼ିଶାର ସରକାର ଯେ ଚାଷୀ ପାଇଁ ତାଙ୍କର କୌଣସି ଦରଦ ନାହିଁ, ଚାଷୀ ପାଇଁ ସେ ଚିନ୍ତା କରୁନାହାନ୍ତି। ଯେଉଁ ଆମ କେନ୍ଦ୍ର ସରକାର ଯେଉଁ ଯେତେକ ଯୋଜନା ଚାଷୀ ପାଇଁ ଦେଉଛି, ସେ ଯୋଜନା ପ୍ରକୃତର ଏରିଆରେ କାମ ମାନେ କାର୍ଯ୍ୟକାରୀ ହେଉନି। ତ ଏଭଳିଆ ସରକାରକୁ ଆକ୍ଚୁଆଲି ନିଜକୁ ସ୍ୱଚ୍ଛ ରୂପେ ନିଜକୁ ନିଜ ଶାସନ ତ୍ୟାଗ କରି ଛାଡ଼ିଦେବା କଥା ମୁଁ ଏତିକି କହିଲି। ଶେଷ ପ୍ରତିକ୍ରିୟା କ'ଣ ରହିବ ଆପଣମାନଙ୍କର, ଆପଣଙ୍କର ଦାବି କ'ଣ ରହିଛି ଚାଷୀମାନଙ୍କ ପାଇଁ? ଏବଂ ସମସ୍ୟା ତ ଯଦି କହିବା ଜିଲ୍ଲାର ଅନେକ ନିର୍ବାଚନ ମଣ୍ଡଳୀ ଉଦ୍ବେଗଜନକ ହୋଇପଡ଼ିଛି, ତେବେ ସରକାର ବୁଝୁନାହାନ୍ତି। ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେଲେ, କ'ଣ ଆଶା ରଖିଛନ୍ତି? କେନ୍ଦ୍ରାପଡ଼ାର ଯେଉଁ ଜଳସେଚନ ବ୍ୟବସ୍ଥା, ଗୋଟେ ହେଉଛି ଫ୍ଲୋ ଇରିଗେସନ୍, ଆଉ ଗୋଟେ ଲିଫ୍ଟ ଇରିଗେସନ୍, ଆଉ ଗୋଟେ ହେଉଛି କ୍ରିକ୍ ଇରିଗେସନ୍। ନା ଫ୍ଲୋ ଇରିଗେସନ୍ରେ ଇଞ୍ଚ ଜମିକୁ ପାଣି ଗଲା, ନା କ୍ରିକ୍ ଇରିଗେସନ୍ରେ ଜମିର ପାଣି ନିଷ୍କାସନ ହେଲା, ନା ଏଲ୍ଆଇ ପଏଣ୍ଟରେ ସ୍ୱଚ୍ଛଳ ଅଛି, ବା ଯେଉଁ କେଫ୍ ଡବ୍ଲୁ ହେଇଥିଲା ମଝିରେ ସେ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହେଇଛି। ଜଳସେଚନରେ ଆମେ ବିଫଳ ହେଇଛୁ, ଯେତିକି କୃଷିଜାତ ଦ୍ରବ୍ୟ ହେଉଛି ତା'ର ମଧ୍ୟ ମଣ୍ଡିରେ ଚାଷୀମାନେ ଧାନ ଦେଇପାରୁନାହାନ୍ତି, ସେଥିରେ ମଧ୍ୟ ବିଫଳ ହେଇଛୁ। ଇଲେକ୍ଟ୍ରିସିଟି ତାଙ୍କୁ ଯୋଗାଇ ପାରୁନୁ, ସେଥିରେ ବି ମଧ୍ୟ ଆମେ ବିଫଳ ହେଇଛୁ। ତେଣୁ ଆଜି କୃଷିକୂଳ ହା ହତାଶ ରହିଛନ୍ତି। ତେଣୁ ଏଇ ଯେଉଁ ତିନି ସିଷ୍ଟମର ଇରିଗେସନ୍ ସିଷ୍ଟମକୁ ବାଗେଇବା ପାଇଁ, ବିଶେଷ କରି ବୋଇତାଳୁ ପାଟ ଯିଏ 1866 ମସିହାରେ ଭାତହାଣ୍ଡି ସାଜିଥିଲା ଲୋକଙ୍କର, ସେ ପାଟରୁ ପାଣି ନିଷ୍କାସନ ଏବଂ ରିଜେନେରେଟିଂ ୱାଟର ସିଷ୍ଟମରେ ଗୋବରୀ ମିଠା ପାଣିକୁ ପ୍ରବାହିତ ହେଲେ ମୋର ବିଚାରରେ 60,000 କୃଷକ ତିନୋଟି ବ୍ଲକର ଉପକାର ପାଇବେ ଏବଂ ଏ ଚାଷୀକୂଳ ହସିବ। କେନ୍ଦ୍ରାପଡ଼ା ଯେହେତୁ ଗୋଟିଏ କୃଷିବହୁଳ ଜିଲ୍ଲା ଏବଂ କୃଷିରେ ଭାଗ ନେଉଥିବା ଅଞ୍ଚଳ ହେଉଛି ସେଇଟା, ସେ ହସିଲେ ଦେଶ ହସିବ। ଆମେ କହିବା ସେଇ ବୋଇତାଳୁ ପାଠ କଥା କହିବା, ଅନ୍ୟ ପକ୍ଷରେ କହିବା ଯେଉଁ ରହିଛି ଗହଗା ପାଠ କଥା କହିବା, କିମ୍ବା ବୌଦ୍ଧ ପାଠ କଥା କହିବା, ଯେଉଁଠିକି ହଜାର ହଜାର ହେକ୍ଟର ଚାଷ ଜମି ଜଳବିଚ୍ଛନ୍ନ ହୋଇଯାଉଛି ଏବଂ ଚାଷ ଜମି ଯେଉଁ ପ୍ରକାର ଚାଷ ହେଉନି, ଯାହା ପାଇଁ ଚାଷୀ ଆଜି ହତାଶ ହୋଇ ପଡ଼ୁଛି। ଅନ୍ୟ ପକ୍ଷରେ କହିବା ଋଣ କରଜ କରି ଯେତେବେଳେ ସୋସାଇଟିରୁ ଋଣ ନେଉଛି, ସେହି ପରିପ୍ରେକ୍ଷୀରେ ଧାନ ଚାଷ ହେଉ କିମ୍ବା ଅନ୍ୟ ପନିପରିବା ଚାଷ ନଷ୍ଟ ହୋଇଯାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଥିଲେ ପୂର୍ବତନ ବିଧାୟକ ଅଲେଖ ଜେନା ଏବଂ ମନ୍ତ୍ରୀଙ୍କୁ ମଧ୍ୟ ସେ ମଧ୍ୟ ଦାବିପତ୍ର ଦେଲେ। ତେବେ ସମୟ କହିବ ମନ୍ତ୍ରୀ କ'ଣ ନେଉଛନ୍ତି ପଦକ୍ଷେପ ଏବଂ ରାଜ୍ୟ ସରକାର ଏଥିପ୍ରତି କେତେ ଦୂର ଦୃଷ୍ଟି ଦେଉଛନ୍ତି ଏବଂ ଚାଷୀର ସମସ୍ୟା ସୁଧାର ଆସୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।